ଆସିଛି ପାର୍ବଣର ଋତୁ। ପ୍ରଥମେ ଅଗ୍ରପୂଜ୍ୟ ଗଜାନନ ଓ ପରେ ପରେ ବିଶ୍ୱବିନ୍ଧାଣୀଙ୍କ ଧରାବତରଣ ପରେ ଏବେ ଧରାପୃଷ୍ଠକୁ ଆଗମନ କରିବେ ଜଗଜ୍ଜନନୀ ମା ଦୁର୍ଗା। ଶରତ ଋତୁର ଆଗମନ ସହ ମହାମାୟାଙ୍କ ଧରାବତରଣକୁ ନେଇ ବେଶ ଚଳଚଞ୍ଚଳ ଏବେ ବିଭିନ୍ନ ପୂଜା ମଣ୍ଡପ। ଆଉ ଏ ଦୃଶ୍ୟ ଅନୁଗୁଳ ସହରର ଅନ୍ୟତମ ପ୍ରମୁଖ ତଥା ପୁରାତନ ଦୁର୍ଗାପୂଜା ମଣ୍ଡପର ଅନୁଗୁଳ ଦୁର୍ଗାପୂଜା ସମିତି ଅମଲାପଡ଼ା ଭାବେ ନାମିତ ଏହି ପୂଜା ମଣ୍ଡପ ଏବେ ହୋଇପଡ଼ିଛି ବେଶ ଚଳଚଞ୍ଚଳ। ନିର୍ଦ୍ଧାରିତ ସମୟରେ ମାଙ୍କର ହେବ ଆଗମନ, ଆଉ ଏଥିପାଇଁ ସମସ୍ତ ପ୍ରସ୍ତୁତି ପହଞ୍ଚିଛି ଚୂଡ଼ାନ୍ତ ପର୍ଯ୍ୟାୟରେ। ଏଠି ଛୋଟ ସହର ଥିଲା, ସେ ସମୟରେ ଏଇ ଅମଲାପଡ଼ା ବାସିନ୍ଦା ଏବଂ କିଛି ବଙ୍ଗୀୟବାସୀ ଯେଉଁମାନେ ଥିଲେ ସେତେବେଳକୁ ଟିଟାଉଟ ପେପର ମିଲ୍ ପେପର ମିଲ୍ ସବୁ ଥିଲେ, କାଠ କଣ୍ଟ୍ରାକ୍ଟର, ଏଇମାନ ସବୁ ଉଦ୍ୟୋଗରେ ଏଇ ଦୁର୍ଗା ପୂଜାଟି ଆରମ୍ଭ ହୋଇଥିଲା ଏବଂ ଆଜି ଏହା ଗୋଟେ ବିଶାଳ ଧୂମ ଆକାର ଧାରଣ କଲାଣି। ଆଉ 3 ବର୍ଷ ପରେ ଆମର ଏଇଟା 100 ବର୍ଷ ବି ପୂରଣ ହେବ, ଆଉ ଏ ବର୍ଷ ତେଣୁ ନିଶ୍ଚିତ ଭାବେ ଜନସମାଗମ ହେବ। ସେଥିପାଇଁ ଆମେ ସବୁ ପ୍ରକାର ଆୟୋଜନ କରୁଛୁ, ସାଜସଜ୍ଜା ବି ଚାଲିଛି। କିଏ ରଙ୍ଗ ତୁଳିରେ ମଣ୍ଡପକୁ ରଙ୍ଗେଇ ଦେଉଛି, ତ କିଏ ପୁଣି ସିଂହର ପ୍ରତିମୂର୍ତ୍ତିକୁ ଦେଉଛି ଶେଷ ସ୍ପର୍ଶ, କିଏ ଟେଣ୍ଟ କାମରେ ବ୍ୟସ୍ତ, ତ ପୁଣି କିଏ ସଫେଇକୁ ଦେଉଛି ଗୁରୁତ୍ୱ। କାହିଁକି ନା ପ୍ରାୟ 2 ବର୍ଷ ପରେ କୋଭିଡ କଟକଣାର ପ୍ରତିବନ୍ଧକ ଦୂର ହେବା ପରେ ଜାକଜମକରେ ହେବ ପରା ଜଗଜ୍ଜନନୀଙ୍କ ପୂଜା, ଯାହାକୁ ନେଇ ପୂଜା ମଣ୍ଡପର କର୍ମକର୍ତ୍ତା ବି ବେଶ ତତ୍ପର। ଶରତର ଶୁଭ୍ର ଆକାଶରେ ଦୋଳା ଦୋଳା ମେଘଙ୍କ ଲମ୍ବା ପଟୁଆର, ମାଟିରେ କାଶତଣ୍ଟି ଫୁଲର ଚଅଁର, ପୁଣି ନଦୀରେ କାଚକିନ୍ଦୁ ପାଣିର ଉନ୍ମାଦନା, ଏଠି ସେଠି ସବୁଠି ଶୁଭ୍ରତାର ରଙ୍ଗ, ପବିତ୍ରତାର ମହମହ ବାସ୍ନା। ମା ଆସୁଛନ୍ତି। ମା ସିଏ ଆଦ୍ୟଶକ୍ତି, ତାଙ୍କ ଆଗମନରେ ଉତ୍ସବ ମୁଖରିତ ଦେବୀପୀଠମାନ। ପବିତ୍ର ଦଶହରା ଉପଲକ୍ଷେ ପୀଠର ଦେବୀମାନଙ୍କୁ ନେଇ ଅର୍ଗସ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା ଶକ୍ତିପୀଠ, ସେପ୍ଟେମ୍ବର 25 ପ୍ରତିଦିନ ରାତି 8 ଓ ପୁନଃ ପ୍ରସାରଣ ଅପରାହ୍ନ 2:30।